କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ତାଙ୍କ ସମ୍ପର୍କୀୟମାନେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଟାଣି ମାଡ଼ ମାରୁଥିବା ଘଟଣା ଦେଖିବାକୁ ମିଳିଛି। ଗାଙ୍ଗପଡ଼ା ଗାଁର କୁନା ଜେନା ନାମକ ଜଣେ ଟ୍ରକ୍ ଡ୍ରାଇଭର ଯାଜପୁର ଜିଲ୍ଲାରେ ଏହି ମୁସଲମାନ ମହିଳାଙ୍କୁ 2 ବର୍ଷ ହେଲା ପ୍ରେମ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଥିବାବେଳେ ସେ ଏବେ ଗର୍ଭବତୀ ଅଛନ୍ତି। ପାରିବାରିକ ନିର୍ଯାତନା ସହି ନପାରି ସେ କଟକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚକ ତଳେ ଶୋଇପଡ଼ି ଆତ୍ମହତ୍ୟା କରିବାକୁ ଯାଇ ରାସ୍ତାରେ ଶୋଇଥିଲେ। ତାଙ୍କ ଶାଶୁଘର ଲୋକେ ତାଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଲହୁଲୁହାଣ କରିଦେଇଥିବାରୁ ସ୍ଥାନୀୟ ଲୋକେ ମହିଳା ଜଣକୁ 108 ଆମ୍ବୁଲାନ୍ସ ଡକାଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। Thank you.